ଖୋଲିଲା ଉହାନ୍ ଲ୍ୟାବ୍ରୁ କୋଭିଡ୍ ଭୂତାଣୁ ଲିକ୍ ଥିଓରିର ଆଉ ଏକ ରହସ୍ୟ। 2019 ନଭେମ୍ବରରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଉହାନ୍ ଲ୍ୟାବ୍ର ଗବେଷକ। ଚୀନରେ ପ୍ରଥମେ ସଂକ୍ରମଣ ଆରମ୍ଭ ହେବାର ଏକ ସପ୍ତାହ ପୂର୍ବରୁ ଘଟିଥିଲା ଏହି ଘଟଣା। କ'ଣ ଥିଲା ଏହା ପଛର ରହସ୍ୟ? ରହସ୍ୟ ଖୋଲିଛି ଆମେରିକାର ଇଣ୍ଟେଲିଜେନ୍ସ ରିପୋର୍ଟ। ଗୋଟିଏ ପରେ ଗୋଟିଏ ଖୋଲିବାରେ ଲାଗିଛି ଚୀନର ଉହାନ୍ ଲ୍ୟାବ୍ରୁ କୋଭିଡ୍ ଭୂତାଣୁ ଲିକ୍ ହେବା ପଛର ରହସ୍ୟ। ଚୀନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ମିଶି ଯେତେ ତଥ୍ୟ ଲୁଚାଇବାକୁ ଚେଷ୍ଟା କଲେ ବି ପଦାକୁ ଆସୁଛି ସତ। ଚୀନ ଭୂତାଣୁକୁ ଜୈବିକ ଅସ୍ତ୍ର ଭାବରେ ବ୍ୟବହାର କରି ବିଶ୍ୱକୁ ବିପଦ ମୁହଁକୁ ଠେଲିଦେବାର ଭୟଙ୍କର ଯୋଜନା କରିଥିଲେ ବି ଏହାକୁ ଅସ୍ୱୀକାର କରିଆସୁଛି ବେଜିଂ। ମାତ୍ର ଏବେ ସାରା ବିଶ୍ୱରେ ସନ୍ଦେହ ଘେରରେ ରହିଛି ଉହାନର ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଲ୍ୟାବ୍। ସେ ଲ୍ୟାବ୍ରୁ ଭୟଙ୍କର କୋଭିଡ୍ ଭୂତାଣୁ ଲିକ୍ ହେବାର ଥିଓରି ଏବେ ଅଧିକ ଦୃଢ଼ ହେବାରେ ଲାଗିଛି। ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସି ପୁଣି ଖୋଲିଛି ସେହି ଥିଓରିର ଆଉ ଏକ ରହସ୍ୟ। ରିପୋର୍ଟରୁ ଜଣାପଡ଼ିଛି ଚାଇନାର ଉହାନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଅନେକ ଗବେଷକ 2019 ନଭେମ୍ବରରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। କାହିଁକି, କ'ଣ ଥିଲା ଏହା ପଛର ରହସ୍ୟ? କେବଳ ସେତିକି ନୁହେଁ, ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ହୋଇପଡ଼ିଥିଲା ଏବଂ ସମସ୍ତଙ୍କଠାରେ ଦେଖାଯାଇଥିଲା ସେହି ସବୁ ଲକ୍ଷଣ ଯାହା ପରେ କୋଭିଡ୍ ସଂକ୍ରମିତ ରୋଗୀଙ୍କଠାରେ ଦେଖାଯାଇଥିଲା ବା ଏବେ ଦେଖାଯାଉଛି। ଏହା ସେହି ସମୟରେ ଘଟିଥିଲା ଯାହାର ପ୍ରାୟ ଏକ ସପ୍ତାହ ପରେ ଚୀନରେ ବା ଉହାନରେ ପ୍ରଥମ କୋଭିଡ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। କ'ଣ ରହିଛି ଏହା ପଛର ରହସ୍ୟ? ଲ୍ୟାବ୍ରୁ ଲିକ୍ ହୋଇଥିବା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିଲେ କି ସେମାନେ? ଏହି ଘଟଣା ଏବେ ଅଧିକ ସୃଷ୍ଟି କରିଛି ଉହାନ୍ ଲ୍ୟାବ୍ରୁ କୋଭିଡ୍ ଭୂତାଣୁ ଲିକ୍ ହେବାର ଅନୁମାନ। ତେବେ ଆଉ ଏକ କୌତୁହଳ ବିଷୟ ହେଲା, 2020 ଜାନୁଆରୀରେ ଟ୍ରମ୍ପ ପ୍ରଶାସନ ମଧ୍ୟ ଏକଥା ଜାଣିପାରିଥିଲା ଏବଂ ଏହି ପ୍ରକାର ସମାନ ଦାବି କରିଥିଲା, ଯାହାକୁ ଏବେ ଆମେରିକାର ଗୁଇନ୍ଦା ବିଭାଗ ପ୍ରକାଶ କରିଛି। ଏବେ ଆମେରିକାର ଗୁଇନ୍ଦା ବିଭାଗର ଏହି ତଥ୍ୟ ଉହାନ୍ ଲ୍ୟାବ୍ରୁ ଭୂତାଣୁ ଲିକ୍ ହେବା ବାବଦରେ ଅନୁମାନକୁ ସତ ସାବ୍ୟସ୍ତ କରିଛି। ଚୀନ ଏହି ସମସ୍ତ ତଥ୍ୟକୁ ଲୁଚାଇ ଆସୁଥିଲେ ବି ଏବେ ଧରା ପଡ଼ିଯାଇଛି ତା'ର ମିଛ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।